Welcome to my vlogs. ତ ଆଜିର ଭ୍ଲଗ୍ସରେ ଆମେ ଦେଖୁଛନ୍ତି, ମଙ୍ଗଳା ମନ୍ଦିର ପାଖରେ ଅଛନ୍ତି। କିନ୍ତୁ ଆମେ କେଉଁଠିକି ଯିବା ନା, ଆଜି ମଙ୍ଗଳା ମନ୍ଦିର ପାଖରେ ଥିବା ଯେଉଁ ଛୋଟ ମିନି ପାର୍କ, ସେ ବିଷୟରେ ଆଜି ଆମେ ଦେଖିବା। ଆଉ ସେ ଜାଗାଟା କେତେ ସୁନ୍ଦର ଆଉ କ'ଣ କେମିତି, ସେଇଟା ଆମେ ଦେଖିବା। ବର୍ତ୍ତମାନ ଦେଖୁଛ, ମଙ୍ଗଳା ମନ୍ଦିର ପାଖରେ ମୁଁ ରହିଯାଇଛି। ଏବେ ଯିବା କେଉଁଠି ନା ମିନି ପାର୍କ ପାଖକୁ, ବା ଯେଉଁଠି କ'ଣ ଅଛନ୍ତି, ଯେଉଁଟାରେ କି ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି ଏବଂ ସୁନ୍ଦର ଜାଗାଟେ ମଧ୍ୟ। ଆମେ ସେଇ ଜାଗାଟିକୁ ବର୍ତ୍ତମାନ ଯିବା। ଆଉ ତୁମେ ଚାହିଁଲେ ବି ତୁମ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇକି ଆସିପାରିବ ଏବଂ ସେମାନେ ବି ମଧ୍ୟ ଏଠାରେ ଭାଗ ନେଇପାରିବେ ଖେଳିବାରେ। ଦେଖ, ବର୍ତ୍ତମାନ ଦେଖ, ଗୋଟେ କ'ଣ ଅଛି ଏଇଟା। ଦେଖ, ଜିରାଫଟେ ଦେଖୁଛ ନା? ସବୁଠାରୁ ଲମ୍ବା ବେକ ବାଲା ଜୀବ କାହାକୁ? ଏଇ ଜିରାଫ କହନ୍ତି ନା? ଏ ଦେଖ, ଜିରାଫ ଅଛି, ଦୁଇଟା ଜିରାଫ ଅଛନ୍ତି। ତୁମ ପିଲାମାନଙ୍କୁ ଯେତେବେଳେ ହବ, କ'ଣ କରିବ? ନେଇକି ଆସିବ ଏଇଠି, ସେମାନେ ବି ଖେଳା କରିପାରିବେ। ଛୋଟ ମିନି ପାର୍କ ଏଇଠି ଅଛି। ଆଉ ଏଇଠି ମାନେ ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଭଲ ଜାଗା ବି ଅଛି। ଏଇଟାରେ ତୁମ ଫଟୋ ସୁଟ୍ ବି ହେବ। ଆଉ ଏଇଟା ତ ଦେଖୁଛ କେଉଁଟା? I love Patana Mangala, ଯାହାକି ନ୍ୟାସନାଲ୍ ସିମ୍ବଲଟିଏ ରହିଛି। ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ରାତିରେ ପୁରା ଦେଖିବ, ଲାଇଟ୍ରେ ପୁରା ଜଳିବ ଏଇଟା ରାତିରେ। ଆଉ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା, ମାନେ ମିନି ପାର୍କଟି ବହୁତ ସୁନ୍ଦର ଲାଗିବ ପୁରା। ଏହାର ୱାଇଡ଼ ଆଙ୍ଗେଲ୍ ଦେଖିନେ, ଏଇପଟରୁ ଦେଖ, ପୁରା ମଙ୍ଗଳା ମନ୍ଦିର ସହିତ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ୱାଇଡ଼ ଆଙ୍ଗେଲରେ ପୁରା ପାଟଣ ମଙ୍ଗଳା ସହିତ ରହିବ। ସବୁଠାରୁ ଏଇ ସାଇଡ଼ରେ ଦେଖିଲେ ମଙ୍ଗଳା ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଏ। ପୁରା ରିଅର ଭିୟୁରେ ଦେଖ, ମାନେ କେତେ ସୁନ୍ଦର ଦେଖାଯାଉଛି ଏଇଥିରେ ମଙ୍ଗଳା ମନ୍ଦିରଟି। ବହୁତ ସୁନ୍ଦର ଜାଗା, ପୁରା ଫଟୋ ସୁଟ୍ କରିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ସେପଟରେ ବି ଅଛନ୍ତି, ଆମର ହରିଣମାନେ ବି ଅଛନ୍ତି। ହରିଣମାନଙ୍କ ପାଖକୁ ଯିବା ଟିକେ। ହେଲା, ଛୋଟ ଛୋଟ ପିଲାଙ୍କୁ ନେଇକି ଆସିବ, ଦେଖିବ, ବହୁତ ଭଲ ଲାଗିବ ଏଇଠି ଖେଳିବା ପାଇଁ ସେମାନଙ୍କର। ଏଇ ତ ହରିଣମାନେ ସବୁ ଅଛନ୍ତି। ଦେଖ, ହରିଣମାନେ ବି ଅଛନ୍ତି। ଆଉ ଏଇଠି ବସିକି ବି ଫଟୋ ସୁଟ୍ କରିପାରିବ। ତବଲା ଉପରେ ଏଇଠି ବସିବ, ଫଟୋ ସୁଟ୍ ବି କରିବ, ଭଲ ଲାଗିବ ଏଇଠି। ଆଉ ଉପରେ ଛତା ବି ଅଛି। ରାତି ହେଲେ ଏଇଠି ଲାଇଟ୍ ବି ଜଳିବ। ଏଠି ତବଲା ଅଛି, ତବଲା ଉପରେ ବସି ଫଟୋ ସୁଟ୍ କରିପାରିବ। ଭଲ ଭଲ ପୁରା ଛୋଟ ମିନି ପାର୍କ ଟାଇପ୍ର, ଗାର୍ଡ଼େନ୍ ଟାଇପ୍ର ଅଛି। ବସିକି ଫଟୋ ସୁଟ୍ କରିବା ପାଇଁ ବହୁତ ମାନେ ସୁନ୍ଦର ଲାଗିବ। ଏଇଠି ବି, ଏପଟେ ବି ତବଲା ଅଛି ଆଉ ଏପଟେ ଛତା ଅଛି। ଭଲ ଲାଗିବ ପୁରା ସତରେ, ମାନେ ବହୁତ ବଢ଼ିଆ ଜାଗାଟେ। ଯାହା ମାନେ କେବେ ଆସିବ, ନିଶ୍ଚୟ ବୁଲିଯିବ। ହେଲା, ଆଉ ରହିଲା ଏପଟେ ହରିଣ ସାଙ୍ଗରେ ତ ତୁମେ କେବେ ଖେଳିଛ? ଏଇ ତ ହରିଣ, ତାର ଶିଙ୍ଗ ବି ଗୋଟେ ଭାଙ୍ଗି ଯାଇଛି। ରାତିରେ ଆସିବ, ପୁରା ବହୁତ ମାନେ ପୁରା ଜଲସି ଉଠିବ ପୁରା ଜାଗାଟା। ଆଉ ସବୁଠାରୁ ଭଲ ଲାଗେ ଯେ ଏଇ ଆଙ୍ଗେଲରୁ ଦେଖିଲେ ମଙ୍ଗଳା ମନ୍ଦିରଟି ବହୁତ ସୁନ୍ଦର ଲାଗିବ। ଯେତେ ୱାଇଡ଼ ଆଙ୍ଗେଲ ହଉ ଫଟୋ ସୁଟ୍ କରିବ, ମାନେ ସବୁଠୁ ବଢ଼ିଆ ଲାଗେ। ବର୍ତ୍ତମାନ ଖରା ଟିକେ ପଡ଼ୁଛି, ସେଥିପାଇଁ ଟିକେ ଲାଇଟନିଂ ଆସୁନି। ରାତିରେ କିନ୍ତୁ ମସ୍ତ ଆସିବ। ଆଉ ସେପଟେ ବି ପଡ଼ିଆ ଅଛି ଖେଳିବା ପାଇଁ, ସେପଟେ ଭଲି ଖେଳିବା ପାଇଁ ବଢ଼ିଆ ସୁନ୍ଦର ଜାଗାଟିଏ ସେ ଆସିବ। ଆଉ କେମିତି ଲାଗିଲା ଜାଗାଟା, ନିଶ୍ଚୟ ମତାମତ ଦେବେ ଏବଂ କେବେ ଆସିବେ, କ'ଣ କରିବେ, ମୋତେ କମେଣ୍ଟରେ କହିବେ। ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ସେମାନେ ବି ଜାଣନ୍ତୁ ଯେ ଏତେ ସୁନ୍ଦର ମନ୍ଦିରଟି ଅଛି, ସେମାନେ ବି ଆସି ଉପଭୋଗ କରିପାରିବେ। ରହୁଛି। Thank you. Please like, comment and share, subscribe my channel.